ଆମ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଏବଂ ଧନ୍ୟବାଦ ଦେବି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014 ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3 MLA ସିଟ୍ ଏବଂ MP ସିଟ୍ ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4 ସିଟ୍, ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା, ଏବଂ MP ସିଟ୍ 2 ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଏବଂ ଧନ୍ୟବାଦ ଦେବି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014 ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3 MLA ସିଟ୍ ଏବଂ MP ସିଟ୍ ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4 ସିଟ୍, ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା, ଏବଂ MP ସିଟ୍ 2 ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ।